ଝାଡ଼ଖଣ୍ଡର ତିନି ଜଣ ଯେଉଁ ଗ୍ୟାଙ୍ଗ ମେମ୍ବରକୁ ଆମେ ରସୁଲଗଡ଼ ପାଖରୁ ଧରିଛୁ, ଆଉ ସେମାନଙ୍କଠୁ ଆମେ 11 ମୋବାଇଲ, 2 ଲାପଟପ୍, ଗୋଟେ ଟ୍ୟାବ୍, ଆଉ 33 ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ସିମ୍ ସିଜର୍ ହୋଇଛି। ଏବଂ ଏମାନେ ମୋଟ ଭାବରେ ଯେଉଁ ବ୍ୟାଙ୍କ କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ, ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC ଅପଡ଼େଟ୍ କରିବା ପାଇଁ। ଏବଂ ଯେଉଁମାନେ ଆଙ୍କର SMSରେ ଲିଙ୍କ କ୍ଲିକ୍ କରୁଥିଲେ ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର୍ କରାଉଥିଲେ, ଏବଂ ମେନଲି ସେମାନେ ପେଟିଏମ୍, ଗୁଗୁଲ୍ ପେ ଏବଂ ଫୋନ୍ପେ ଏହି ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରାଉଥିଲେ। କିଛି ଜଣଙ୍କଠୁ ମଧ୍ୟ ଗିଫ୍ଟ କାର୍ଡ଼ କିଣିଛନ୍ତି ଟ୍ରାନ୍ସଫର୍ କରିକି। ଆଉ ଆମେ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏନକ୍ୱାରି କରିଛୁ, ଏମାନଙ୍କର ଯେଉଁ ଆମର NCRP ପୋର୍ଟାଲରେ ଯେଉଁ କ୍ରାଇମ୍ ଇନ୍ସିଡ଼େଣ୍ଟ ରିପୋର୍ଟ ହୁଏ ସାଇବର କ୍ରାଇମ୍, ଏଇ ଯେଉଁ 33 ସିମ୍ ଏମାନେ ୟୁଜ୍ କରିଛନ୍ତି ସେଥିରେ ପାଖାପାଖି ପର୍ଯ୍ୟନ୍ତ 171 ଇନ୍ସିଡ଼େଣ୍ଟ ଅଲ୍ ଓଭର୍ ଇଣ୍ଡିଆ ରେଜିଷ୍ଟର ହୋଇଛି, ଏବଂ ସେଟା ପ୍ରାୟ 20 ଷ୍ଟେଟ୍ରେ ରହିଛି। ସାର୍, ଭୁବନେଶ୍ୱରରୁ ଯେଉଁ ଗିରଫ ହେଲେ, ଭୁବନେଶ୍ୱରକୁ ଟାର୍ଗେଟ୍ କାହିଁକି କରିଥିଲେ? ଭୁବନେଶ୍ୱରରେ କ'ଣ କ୍ୟାମ୍ପ ପକାଇଥିଲେ? ଭୁବନେଶ୍ୱରରେ କିଛି ଟାର୍ଗେଟ୍ ନାହିଁ, ବେସିକାଲି ଫୋନ୍ ନମ୍ବରଟା ଯେଉଁଠି ହେଲା ଅଲ୍ ଓଭର୍ ଇଣ୍ଡିଆ ଯେଉଁ କହିଲି 20 ଷ୍ଟେଟ୍ରେ ମଧ୍ୟ ସେମାନେ ପଠାଉଥିଲେ, ଭୁବନେଶ୍ୱରରେ ରହୁଥିଲେ। ସାର୍, ବଡ଼ କଥା ଭୁବନେଶ୍ୱର ସାର୍ କାହିଁ ବାଛିଲେ ସାର୍? ସେମିତି କିଛି ଜଣାପଡ଼ିଲା କାରଣ ନାହିଁ। ସାର୍, ବଡ଼ କଥା ହେଉଛି ଯେଉଁ ଡାଟା ପାଉଥିଲେ, ଗୋଟେ କଷ୍ଟମରର ଡାଟା, ଏତେ ଡାଟା ପାଇବା ତାକୁ କଲ୍ କରିବା, ଏ ଡାଟା କେମିତି ପାଉଥିଲେ? ସେ ଡାଟା ସେମାନେ କିଣୁଥିଲେ ଅନ୍ୟ ସୂତ୍ରରୁ, ତେଣୁ ଯେଉଁ ଡାଟା ସେମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ସେଟା ମଧ୍ୟ ଆମେ ତଦନ୍ତ କରିବୁ। ଓଡ଼ିଶାରେ ଅପରେଟ୍ କରୁଥିଲେ ଗ୍ୟାଙ୍ଗର ଆହୁରି ଅନେକ ସଦସ୍ୟ ରହିଛନ୍ତି ବିଭିନ୍ନ ସ୍ଥାନରେ, ଯେମିତି ଯୋଉ ବ୍ୟାଙ୍କ ଡାଟା ସପ୍ଲାଇ ବି କିଏ କରୁଛି, ତେଣୁ ସେଇଟା ଆହୁରି ଫର୍ଦର ଇନଭେଷ୍ଟିଗେସନ ହବ। ସାର୍, ଯୋଉ କଲ୍ କରୁଥିଲେ, ଯୋଉ ସିମ୍ କାର୍ଡ ୟୁଜ୍ କରୁଥିଲେ, ସେ ସିମ୍ କାର୍ଡ କ'ଣ ଓଡ଼ିଶାରୁ କିଣୁଥିଲେ ନା କେମିତି? ସେ ଯୋଉ ଏପର୍ଯ୍ୟନ୍ତ ଆମେ ଯୋଉ 33 ସିମ୍ କାର୍ଡ ସେଟା ହେଉଛି ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ସାର୍, ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଅଛି? ସେଥିରେ 2 ଜଣ 9th କ୍ଲାସ ଫେଲ୍ ହେଇଛନ୍ତି, ଆଉ ଜଣେ ଗ୍ରାଜୁଏସନ୍ ସେକେଣ୍ଡ ଇୟର ପଢୁଛି। ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍? ପ୍ରିଭିୟସ୍ କେସ୍ ଏପର୍ଯ୍ୟନ୍ତ ସେଟା ଉପରେ ଆମର ହେଇନି, ତା ଉପରେ କରିବୁ। ସାର୍, ଏସବୁ ସିମ୍ ଗୁଡ଼ାକ କ'ଣ ମାନେ କେଉଁ ମାନେ କେମିତି ରିଆକ୍ଟିଭେଟେଡ୍ ପ୍ରିପେଡ୍? ତାଙ୍କର ହେଲେ ଯୋଉଠି ଗୋଟେ ଜାଗାରେ ରହିକି ଫୋନ୍ ତ କରିବାର ଅଛି, କରୁଥିଲେ ସାର୍। ଗୋଟେ ସ୍ମାର୍ଟ ସିଟିକୁ କାହିଁ ହଠାତ୍ ଟାର୍ଗେଟ୍ କରିବେ, ଯେମିତି ସେ ଜନତାର ଗାଁରେ ଲୁଚି କରୁଥିଲେ? ସ୍ମାର୍ଟ ସିଟିକୁ କିଛି ଟାର୍ଗେଟ୍ ହେଇନି, ମାନେ ଫୋନ୍ ଗୁଡା ତାଙ୍କର ଅଲ୍ ଓଭର୍ ଇଣ୍ଡିଆ ଯାଉଥିଲା, ଭୁବନେଶ୍ୱରକୁ କିଛି ମାନେ ଏଇଟା ଫିଜିକାଲ ପ୍ରେଜେନ୍ସଟା ଗୋଟେ କିଛି ନୁହଁ। 171 ଡାଟା ଭିତରେ ଭୁବନେଶ୍ୱର କିଛି ନାହିଁ, ସେଟା ଆମେ ଭେରିଫାଇ କରୁଛୁ। ହଁ, ଓଡ଼ିଶାରୁ କିଛି ଅଛନ୍ତି, କିନ୍ତୁ ଆମେ ଏକ୍ଜାକ୍ଟ ଡାଟାର ବ୍ରେକଅପ୍ ହେବେ। ସାର୍, ମାନେ କ୍ୱାଲିଫିକେସନ ଏତେ ନଥିଲା, 9th ଆଉ +3 ପଢୁଛନ୍ତି, ଏତେ ଟେକ୍ନିକାଲି କେମିତି ସାଉଣ୍ଡ ହେଇଥିଲେ ସାର୍? ସେଟା ହେଉଛି, ସେଟା ଭଗବାନ ତାଙ୍କୁ ବୁଦ୍ଧି ଦେଇଛନ୍ତି। ସାର୍, 121 ଯୋଉ କେସ୍ କହିଲେ ସାର୍, 121 କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା? ସେଟା ସେମିତି ଟଙ୍କା ଆକାରରେ କନଭର୍ଟ ହେଇନି ସାର୍, ଏବେ ଇନଭେଷ୍ଟିଗେସନ କରୁଛୁ। ସାର୍, ଏବେ ଯେହେତୁ ଏମାନେ ହେଉଛନ୍ତି ଝାଡ଼ଖଣ୍ଡ ଏବଂ ଧାନବାଦ ଅଞ୍ଚଳର, ଗିରିଡ଼ି ଏବଂ ଧାନବାଦ, ଯୋଉଟାକି ଝାଡ଼ଖଣ୍ଡ ଏରିଆରେ ଯାଉଛି, କ'ଣ ପୁଲିସ କ୍ରାଇମ୍ ବ୍ରାଞ୍ଚର ଗୋଟେ ଟିମ୍ ଝାଡ଼ଖଣ୍ଡ ଯିବ ଅଧିକ? କଲିକତା ମେନଲି ଯେଉଁଠୁ ଡାଟା ଆଣୁଥିଲେ ସେଟା ଅନୁସନ୍ଧାନ କରିବୁ, ଦରକାର ଯଦି ପଡ଼ିବ ଝାଡ଼ଖଣ୍ଡ ଯଦି ଯିବାକୁ ପଡ଼ିପାରେ ଆମେ ଯିବୁ। ସାର୍, ଯେହେତୁ ମାନେ ଏଠି ଅପରେଟ୍ କରୁଥିବାର କେମିତି କ'ଣ ଜଣାପଡ଼ିଲା? ସବୁ ଜିନିଷ କ'ଣ ଆପଣଙ୍କୁ କହିଦେବୁ? ଏମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ କେତେ ଟଙ୍କା ଅଛି କ'ଣ ସେଟା ଡିଟେଲ ଆମେ କରିନୁ, କରିବୁ। ଠକେଇର ତରିକାଟା ସାର୍ କ'ଣ? ଠକେଇର ତରିକା ପୁରା କହିଲି, ସେମାନେ ବ୍ୟାଙ୍କ କଷ୍ଟମରର ମୋବାଇଲ ନମ୍ବର ଆଣୁଥିଲେ, ସେମାନଙ୍କୁ ବଲ୍କ SMS ଦେଉଥିଲେ, ଏବଂ ଆପଣଙ୍କର KYC ଅପଡ଼େଟ୍ କରନ୍ତୁ ବୋଲି କହୁଥିଲେ। ଯେଉଁ କଷ୍ଟମର ସେଟାକୁ କ୍ଲିକ୍ କଲା, ତାଙ୍କଟା ସେ ଜାଣିପାରୁଥିଲେ କିଏ କ୍ଲିକ୍ କଲା, କଲାପରେ ତାଙ୍କୁ ଫୋନ୍ କରୁଥିଲେ, ଫୋନ୍ କରିକି ତାପରେ ତାଙ୍କୁ ବିଭିନ୍ନ ପ୍ରକାର ନମ୍ବର ମାଗି, ଇଏ ମାଗି, OTP ମାଗି ସେଟାକୁ ପଇସା ଟ୍ରାନ୍ସଫର କରୁ। ସାର୍, ଯଦି ରସୁଲଗଡ଼ରୁ 3 ଗିରଫ ହେଲେ, ତାହେଲେ ଏମାନଙ୍କ ନେଟୱାର୍କ ମଧ୍ୟ ଓଡ଼ିଶାରେ ଆହୁରି କେଉଁ ଜାଗାରେ ଚାଲୁଥିବ? ଓଡ଼ିଶାରେ ଆଉ କେଉଁଠି ନାହିଁ ଏପର୍ଯ୍ୟନ୍ତ, କି ଆମେ ତଦନ୍ତ କରିଛୁ, ଓଡ଼ିଶାରେ ଆଉ ତାଙ୍କର କେହି ନାହାନ୍ତି। ଗୋଲ୍ଡେନ୍ ପିରିୟଡ୍ ଭିତରେ ଆପଣ ପୁଲିସକୁ କଲ୍ କଲେ ଟଙ୍କା ମିଳିଯିବ, ଏ ଟଙ୍କା ଗୁଡ଼ାକ ସାର୍ କୁଆଡେ ଡାଇଭର୍ଟ କରନ୍ତି, କାହା ଆକାଉଣ୍ଟକୁ ପଠାନ୍ତି ଜଣାପଡ଼ିଲାଣି? ସେଥିରେ 3 ଆକାଉଣ୍ଟ, 3 ପ୍ରକାର ପଇସା ନେଉଥିଲେ, 4 ପ୍ରକାର। ଗୋଟେ ହେଲା ପେଟିଏମ୍ ଆକାଉଣ୍ଟରେ ପଇସା ନେଉଥିଲେ, ଗୁଗୁଲ୍ ପେରେ ନେଉଥିଲେ, ଫୋନ୍ ପେରେ ନେଉଥିଲେ,
ଏବଂ ଗିଫ୍ଟ କାର୍ଡ ମଧ୍ୟ କିଣି ଦେଉଥିଲେ ସାର୍। गिफ्ट कार्ड कौन सिस्टम कौन सर मैंने आपण मन करंतु जो अच्छी हमरा विभिन्न बड़ बड़ जो अच्छी मर्चेंटाइल मैंने सेंट्रल हो बड़ बड़ जो से मैंने गिफ्ट कार्ड दौंस से ओटीपी थ्रू गिफ्ट कार्ड किनि देले गिफ्ट कार्ड रे जिनस किनि दे परियो। ओके सर बेसिकली यूपीआई फ्रॉड ही हम कोइ परबा कने यूपीआई यूपीआई संगे की संपर्क नै तो ई जो पैसा ट्रांसफर हो से विभिन्न प्रकार है सर मैंने जमी भुवनेश्वर आसिले मैंने मैंने एमती गोटे जगह कन्स्टेंटली किछ दिन रहंती तापर अलग जगह को पुनी सेटा डिटेल जाना पड़ने किंतु एठे मैंने डिसेंबर लास्ट को आसिले सर प्राइम नंबर नेक्स्ट स्टेप सर कोन रेबा को तथ्य सर हासिल करे पई चाहे मैंने तांकर आउ के गैंग मेंबर अछन कि नाही आउ को तांको तथ्य के दोतला ए सब हम निश्चित तदन करबा प्लस अन्य जो स्टेट रे अछन से मानकर पुलिस को हम कांटेक्ट करबो तांकर जदि केस थियो सेतर मैंने रिमांड हेबे निश्चित भुवनेश्वर टीम निश्चित भुवनेश्वर रिक्रूटमेंट मॉड्यूल मैंने जस्ट रहुथिले करथिले साइबर क्राइम गोटे बड़ इश्यू जहाँ को नहीं कि सब पुलिस सब मैंने सब स्टेट इनिशिएट नहीं तो एक्जाक्टली रसुलगढ़ लोकेशन बारंबार सब फ्रॉड कॉल रसुलगढ़ रही जगह कॉल फ्रॉड कॉल जाऊला तो जो मैपिंग मैंने एटा गोटे होची एई क्राइम रे जियोग्राफिकल बाउंड्री न थाए तेणु रसुलगढ़ रोटे विशेषत्व थिला भले हमें भाव सर।